ମୁଁ ଜାଣିନଥାଇପାରେ। ସେ ଇତିହାସର ସେ ଜଣେ ଭଲ ଷ୍ଟୁଡେଣ୍ଟ, ସେ ମୋତେ ପଢ଼େଇବା କଥା। କୌଶଳ ଆନ୍ଦୋଳନର କି କୌଶଳ ପାର୍ଟିର ମୁଁ ସଦସ୍ୟ ନୁହେଁ, ମୁଁ ଭାରତୀୟ ଜନତା ପାର୍ଟିର ସଦସ୍ୟ। ସରକାର କାହାକୁ ଘଣ୍ଟ ଗୋଡ଼େଇବା ପାଇଁ କି କାହାକୁ ସୁରକ୍ଷା ଦେବା ପାଇଁ ଏ ସରକାର ନାହାନ୍ତି। ସେମାନେ ତ ବିଧାନସଭା ଚଳେଇ ଦେଉନାହାନ୍ତି। ସେମାନେ କ'ଣ କହୁଛନ୍ତି ପ୍ରଥମେ କହନ୍ତୁ ତ, ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ହଁ ସେଇଟା ପ୍ରଥମେ ଆମେ ଜାଣିବା କଥା, ତାପରେ ଶୁଣିବୁ ନ ଶୁଣିବୁ ଅଲଗା କଥା। ସେମାନେ ତ ବିଧାନସଭା ଚଳେଇ ଦେଉନାହାନ୍ତି। ସେମାନେ ପ୍ରଥମେ ବିଧାନସଭାରେ କହନ୍ତୁ କ'ଣ ସେମାନେ ଚାହୁଁଛନ୍ତି। ସେମାନେ କ'ଣ ଚାହୁଁଛନ୍ତି ଜାଣିଲା ପରେ ଆମେ ଆକ୍ସନ୍ ନେଲୁ ନା ନ ନେଲୁ ଜଣାପଡ଼ିବ। ସେମାନେ ତ ବିଧାନସଭାରେ କିଛି କହୁନାହାନ୍ତି, ଆସୁନାହାନ୍ତି, ଘଣ୍ଟ ବାଡ଼ଉଛନ୍ତି। ହେଇଥିବ ଦେଖେଇବା ପାଇଁ, ନୂଆ ସଭାପତିକୁ ଦେଖେଇବା ପାଇଁ ସେମାନେ କିଛି କରୁଥାଇପାରନ୍ତି, କିନ୍ତୁ ଯେଉଁଟା ବିଧାନସଭାରେ ରେକର୍ଡ଼ କରୁନାହାନ୍ତି ସେମାନେ କ'ଣ ଚାହୁଁଛନ୍ତି ପ୍ରଥମେ ରେକର୍ଡ଼ କରନ୍ତୁ। ହାଉସ୍ କମିଟି, ନାରୀ ନିର୍ଯାତନା ବଢୁଛି, ହାଉସ୍ କମିଟି ଗଠନ। ହାଉସ୍ କମିଟି ଗଠନ ହେଲେ ନାରୀ ନିର୍ଯାତନା କମିଯିବାର ଅଛି ବୋଲେ ହାଉସ୍ କମିଟି ଗଠନ କରାଯିବ, ଏବଂ ଯେଉଁ ପ୍ରୋସିଜିଓର ଅଛି ସେ ପ୍ରୋସିଜିଓରରେ ଗୋଟେ ସମସାମୟିକ ଗୋଟେ ବିରାଟ ଘଟଣାକୁ ନେଇକରି ହାଉସ୍ କମିଟି ଗଠନ ହୁଏ କି, ଏଇଟା ଯଦି ରୁଲ୍ ପ୍ରୋସିଜିଓରରେ ଥିବ ବୋଲେ କରିବା। ରୁଲ୍ ପ୍ରୋସିଜିଓର ଏମିତି କିଛି ବ୍ୟବସ୍ଥା ନାହିଁ ଯେଉଁ ବ୍ୟବସ୍ଥାରେ କି ହାଉସ୍ କମିଟି ଏ ଘଟଣାରେ ହେଇପାରିବ। ଏବେ ପାର୍ଲାମେଣ୍ଟ ଏବେ ଅଲ୍ ପାର୍ଟି ମିଟିଂ ହେଇଥିଲା। ଅଲ୍ ପାର୍ଟି ମିଟିଂରେ ତାଙ୍କର ବି 2 ଜଣ ଆସିଥିଲେ, ତାଙ୍କର ବିଧାୟକ ଦଳର ନେତା ଏବଂ ବାହିନୀପତି ବି ଆସିଥିଲେ। ସେମାନେ ତ କହିଲେ ଯେ ଆମ ସଭାପତି କହିଛନ୍ତି ବୋଲିକରି ଆମେ କରୁଛୁ, ଆମର କିଛି ଇଚ୍ଛା ନାହିଁ ବୋଲି କହିଲେ। ଯଦି ସଭାପତି ହାଉସ୍ ବାହାର ଲୋକମାନେ ହାଉସ୍ ର ଚଳିବା ନ ଚଳିବା ଦେଖିବେ ତ ହାଉସ୍ଟା ଚଳିବ କେମିତି? ହଁ, ସେମିତିଆ କହିଲେ ଯେ ସଭାପତିଙ୍କ ଡାଇରେକ୍ସନ୍। ଆଉ ଆମେ କହିଲୁ ତୁମେ ଯଦି ପ୍ରୋଟେଷ୍ଟ କରୁଛ ଚୁପଚାପ ପ୍ରୋଟେଷ୍ଟ କର, ଅନ୍ୟ ମେମ୍ବରମାନଙ୍କୁ ବାଧା ଦିଅନି। ତ କହିଲେ ଆମେ ସଭାପତିଙ୍କୁ ପଚାରିକିରି କହିବୁ। ସମସ୍ତେ 2 ଜଣ ଯାକ ଥିଲେ। ଯଦି ଯଦି ହଁ ଆଜ୍ଞା, ତାଙ୍କୁ ବୁଝାଯାଉଛି, କିନ୍ତୁ ସେମାନେ ତ କହୁଛନ୍ତି ଆମର ପାର୍ଟିର ଦଳଗତ ନିର୍ଦ୍ଦେଶ, ଦଳଗତ ନିର୍ଦ୍ଦେଶ ଯଦି ହେବ ବୋଲେ କେମିତି ଚାଲିବ ପାର୍ଟି ମାନେ ବିଧାନସଭା? ଲୋକଙ୍କର ପଇସାରୁ ବିଧାନସଭା ଚାଲୁଛି। ସେମାନେ ବିରୋଧୀ ଦଳ ହିସାବରେ ଆମକୁ ସରକାରୀ ଦଳକୁ ନାନାଦି ପ୍ରକାର ପ୍ରଶ୍ନ କରିକିରି ଅଡ଼ୁଆରେ ପକାଇବା କଥା। ସେମାନେ ତ ପ୍ରଶ୍ନକାଳ କରେଇ ଦେଉନାହାନ୍ତି। ସେମାନେ ମୁଲତବୀ ଆଣିବା କଥା, ସେମାନେ ଆମକୁ ସରକାରକୁ ଘେରେଇବା କଥା ଭାଷଣ ଜରିଆରେ, ସେମାନେ ସେଟା କରୁନାହାନ୍ତି। ସରକାରୀ ଦଳକୁ ଉଲ୍ଟିଆ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଭଲ, ଆପଣଙ୍କ ସୁବିଧା, ସରକାରୀ ଦଳକୁ ସୁବିଧା ହେଉଛି ତ। ଆଜି ଗୃହରେ କିଟ୍ ପ୍ରସଙ୍ଗ ଉଠିଲା, କିଟ୍ ପ୍ରସଙ୍ଗ ଉପରେ ନେଇକି ପ୍ରସଙ୍ଗ ଆଜି ତ ପ୍ରସଙ୍ଗ ହିଁ ଉଠି ନାହିଁ। ଏଇଟା ଦେଖନ୍ତୁ ଘୋଘା ଭିତରେ କ'ଣ ହେଲା କ'ଣ ନାହିଁ କେହି ଜାଣିନା। କିଟ୍ସ ଉପରେ ଯଦି ଆହୁରି କାର୍ଯ୍ୟାନୁଷ୍ଠାନ କ'ଣ ଡିମାଣ୍ଡ ହୁଏ ତାହେଲେ ସରକାର କରିବା ପାଇଁ ପ୍ରସ୍ତୁତ ଅଛି। ସରକାର କାହାକୁ ଘଣ୍ଟ ଗୋଡ଼େଇବା ପାଇଁ କି କାହାକୁ ସୁରକ୍ଷା ଦେବା ପାଇଁ ଏ ସରକାର ନାହାନ୍ତି। ଯେଉଁ ଅଭିଯୋଗ ଆଇବ ଅଭିଯୋଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇକି ତଦନ୍ତ କରାଯାଇକରି ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଗୋଟେ ପ୍ରଶ୍ନ ଯେ ଆଜି ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ କହିଛନ୍ତି ସମ୍ବଲପୁରୀ କୋଶଳୀ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦାବି ସଂକ୍ରାନ୍ତରେ ପ୍ରସ୍ତାବ ମାନେ ମିଳିବନି। କିଏ କହିଲା? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା ସମ୍ବିଧାନର 8ମ ଧାରାରେ ସମ୍ବଲପୁରୀ କୌଶଳୀ ଭାଷାକୁ ମାନେ ଗ୍ରହଣ କରିବା ପାଇଁ ସେ ଲେଖି ସାରିଛନ୍ତି ଓଡ଼ିଶା ସରକାର ତରଫରୁ। ଦେଖାଯିବ ସେଟା କ'ଣ ହେଇଛି କ'ଣ ନାହିଁ, ମୁଁ ତ ଦେଖିନାହିଁ ସେ ବିଷୟ ନେଇକିନା। ସେଟା ଗୋଟିଏ ସରକାର is a continuous process, party ବଦଳି ପାରେ କିନ୍ତୁ ସରକାରଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କେଉଁ ମନ୍ତ୍ରୀ କହିଲେ କ'ଣ କହିଲେ ମୁଁ ଟିକେ ସେ ବିଷୟରେ। କୌଶଳ ଆନ୍ଦୋଳନର କି କୌଶଳ ପାର୍ଟିର ମୁଁ ସଦସ୍ୟ ନୁହେଁ, ମୁଁ ଭାରତୀୟ ଜନତା ପାର୍ଟିର ସଦସ୍ୟ। ମୁଁ ଦେଖନ୍ତୁ କଥାକୁ ବୁଲେଇ ବାଙ୍କିକିରି କହିଦେଲେ କଥାଟା ଯେ ସରଳୀକରଣ ହେଇଯିବ ଏଇଟା କଥା ନୁହେଁ। କେହି କେଉଁ ଲୋକ ଦେଖେଇ ହେବା ପାଇଁ କେତେ କ'ଣ କଥା କହିବେ। ମୁଁ ଯେଉଁ ବିଷୟଟା ଉତ୍ଥାପନ କରିଛି ସେ ବିଷୟରେ ଆଜି ବି ଅଛି। ମୁଁ କହୁଛି ଓଡ଼ିଶା ଯଦି ଗୋଟିଏ 30ଟା ଜିଲ୍ଲାକୁ ନେଇକରି ଓଡ଼ିଶା, କୌଶଳ, କଳିଙ୍ଗ, ଉତ୍କଳ। ତିନିଟା ଅଞ୍ଚଳକୁ ନେଇକରି 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ଏବଂ ଏଇ ଯଦି ତୁମେ କିଛି ଏନ୍ଥମ୍ କରିବ କି କିଛି ଗୋଟେ ତାର ଗାନ କରିବ, ତାହେଲେ ଏଇ 30ଟା ଜିଲ୍ଲାର କଥା ରହିବା କଥା। ତୁମେ କେବଳ କିଛି ଅଞ୍ଚଳକୁ ନେଇକରି ଯଦି ଓଡ଼ିଶାର ସଙ୍ଗୀତ ଗାନ କରିବ, ତାହେଲେ ସେଟା ଗ୍ରହଣୀୟ ହେବ ନାହିଁ। ମୁଁ ଯେଉଁ କଥା, ମୁଁ ସେ ପଏଣ୍ଟରେ ଅଛି। ଆପଣ ସେଇ ପଏଣ୍ଟରେ ଅଛନ୍ତି, ସରକାର ଆପଣଙ୍କୁ ସମର୍ଥନ କରୁନି, ଏଟା ବ୍ୟକ୍ତିଗତ ମତ ବୋଲି କହୁଛି। କହୁଛି ବ୍ୟକ୍ତିଗତ ମତଟା ସାମୂହିକ ମତ ହେବନି ବୋଲି କେମିତି ଜାଣୁଛନ୍ତି? ଜଣେ ବ୍ୟକ୍ତି ପ୍ରଥମେ ମତ ଦିଏ, ତାପରେ ସେଟା ଧୀରେ ଧୀରେ ସେଟା ସାମୂହିକ ମତ ହେଇଥାଏ। ଜଣେ ଆଜି ଜଣେ ବ୍ୟକ୍ତି ମତ ଦେଲା, ସେଟା ସାମୂହିକ ମତ ହେବନି ଆଗାମୀ ଦିନରେ ବୋଲି କିଏ କହି ଜାଣିଲା? କିନ୍ତୁ ଆପଣ କହିବେ ଯେ କୋଶଳୀ ଭାଷାକୁ ରାଜ୍ୟ ଭାଷା ମାନ୍ୟତା ମିଳୁ? ଆରେ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବୋଲିକି ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଇଛନ୍ତି। ଆପଣ ମନ୍ତ୍ରୀ ମନା କରୁଛନ୍ତି। ମନ୍ତ୍ରୀ ଜାଣିନଥିବେ। ଏଇଟା ଦୁଇ ଥର ପୂର୍ବତନ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସମ୍ବଲପୁରୀ କୌଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଧାରାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଓଡ଼ିଶା ସରକାର ଦାବି କରିସାରିଛି। ସାର୍, ଆପଣ କହିଲେ ଯେ ଉତ୍କଳ, କଳିଙ୍ଗ ଆଉ କୋଶଳ ତିନିଟା ପ୍ରଦେଶ ନେଇ ଗଠନ ହେଇଥିଲା, ତିନିଟା ଅଞ୍ଚଳ ନେଇକରି। କିନ୍ତୁ ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁ କହୁଛନ୍ତି ଯେ ସିଏ ଇତିହାସ ଜାଣିନାହାନ୍ତି। ମୁଁ ଜାଣିନଥାଇପାରେ, ସେ ଇତିହାସର ସେ ଜଣେ ଭଲ ଷ୍ଟୁଡେଣ୍ଟ, ସେ ମୋତେ ପଢ଼େଇବା କଥା। ସେ ମୋ ଉପରେ ମୋର ଜ୍ଞାନକୁ ଅଧିକ ପାଠ ପଢ଼େଇବେ। ହଁ, ସେ ପାଠ ପଢ଼ିବା ମିଟୁଠୁ ଆପଣଙ୍କଠୁ ଯଦି ମନେକର ଦେଖନ୍ତୁ, କମ୍ପ୍ୟୁଟରରେ ମୋ ଝିଅ ମୋଠୁ ବେଶୀ, ମୋ ପୁଅ ମୋଠୁ ବେଶୀ ଜାଣୁଛି, ମୁଁ ତାଠୁ ଶିଖୁଛି କି ନାହିଁ? ମୁଁ ପାଠ ପଢ଼ିବାରେ, କାହାଠୁ ପାଠ ପଢ଼ିବାରେ ମୁଁ କୁଣ୍ଠାବୋଧ କରେନି, କାରଣ ମୋର ଜ୍ଞାନ ସୀମିତ ଜ୍ଞାନ। ସୀମିତ ଜ୍ଞାନରେ ଯେ ଅଧିକ ଜ୍ଞାନ ମୋତେ ଦେଇପାରିଲା, ମୁଁ ମନା କାହିଁ କରିବି? ମୁଁ ଷ୍ଟିଲ୍ I M A student, ଆଉ ମୁଁ ଲର୍ଣ୍ଣିଂ କରିବା ପାଇଁ ଚାହୁଁଛି, ମୁଁ ସେ ସମସ୍ତଙ୍କଠୁ ଶିଖିବା ପାଇଁ ଚାହୁଁଛି। ସାର୍, ଆପଣ ଏ ଯେଉଁ ବୟାନ ଫୟାନ ଦେଉଛନ୍ତି, ବିବାଦ ହେଉଛି, ଆପଣ ଦଳ ବି ବିରୋଧୀ ଆପଣ। ଦେଖନ୍ତୁ, ମୁଁ ଗୋଟେ ପ୍ରତିନିଧି ନା ନାହିଁ? ମୁଁ ଗୋଟେ ପ୍ରତିନିଧି ହିସାବରେ ମୋର କିଛି ସ୍ୱାଧୀନତା ଅଛି ନା ନାହିଁ? ମୁଁ ମୋର ମନ୍ତବ୍ୟ ଦେବି, ସେଟା କିଏ ଗ୍ରହଣ କଲା ନ କଲା ମୁଁ କ'ଣ କରିପାରିବି? ସେ ମୁଁ ମୋର ମନ୍ତବ୍ୟ ଦେବି, ମୁଁ ମୋ ଅଞ୍ଚଳର ଏଇଟା ସ୍ୱାର୍ଥ ଦୃଷ୍ଟିରୁ ସଂଘର୍ଷ କରିବି। ଯଦି ମୋ ଅଞ୍ଚଳର ସ୍ୱାର୍ଥକୁ ନେଇକରି ମୁଁ ସଂଘର୍ଷ କଲି, ସେଥିରେ କିଏ ସମାଲୋଚନା କଲା କରୁନା, ମୋତେ କ'ଣ ହେଇଯାଉଛି?